କୃଷି ବିଲ୍କୁ ବିରୋଧ କରି ଏକ ପଦଯାତ୍ରା ଓ ସାଧାରଣ ସଭା କରିଛି ନର୍ଲା କଂଗ୍ରେସ। ନର୍ଲା କଂଗ୍ରେସ କମିଟି ସଭାପତି ସମୀର ଚାନ୍ଦଙ୍କ ନେତୃତ୍ୱରେ ବାଲିପଡ଼ାଠାରୁ ତୁଳାପଡ଼ା ପର୍ଯ୍ୟନ୍ତ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହାସହ ତୁଳାପଡ଼ାଠାରେ ଏକ ସାଧାରଣ ସଭାରେ କଂଗ୍ରେସ ନେତୃବୃନ୍ଦ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ଜୋର ବର୍ଷିଥିଲେ। ସଭାରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଜିଲ୍ଲା କଂଗ୍ରେସ କମିଟି ସଭାପତି ଭରତ ଜେନା, ସମ୍ମାନିତ ଅତିଥି ଭାବେ ରାଜ୍ୟ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ତ୍ରିଲୋଚନ ପାଣିଗ୍ରାହୀ, ସମ୍ପାଦକ ମହମ୍ମଦ ସାହେବ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ତନୁ ମାଝି, ରାଜ୍ୟ ଆଦିବାସୀ ସେଲ୍ ସଭାପତି ଶ୍ରୀଯୁକ୍ତ ମାଝି ଓ ଚାଷୀ ଗୁଣନିଧି ପ୍ରଧାନ ପ୍ରମୁଖ ଯୋଗଦାନ କରିଥିଲେ। ଉକ୍ତ ରାଲିରେ ନର୍ଲା ଯୁବ କଂଗ୍ରେସ ସଭାପତି ଦିବୁ ପାତ୍ର, ଜିଲ୍ଲା କଂଗ୍ରେସ ଉପସଭାପତି ସୁଦାମ ପ୍ରଧାନ, ଲୋକନାଥ ପ୍ରଧାନ, ନବୀନ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ନର୍ଲାରୁ ନିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.ଇନ। ସରକାର ଚାଷୀମାନଙ୍କର ଜମିକେ ବନ୍ଧକ ଦେଇ ଦେଉଛେ ବେଲେ ଲିଜ୍ କାହିଁକି ଲାଗି ଭାଇ? ଏଇଟା ମୋର ପ୍ୟାଣ୍ଟ ସାର୍ଟ ହେ, ମୁଇଁ ମୋର ପ୍ୟାଣ୍ଟ ସାର୍ଟ ପିନ୍ଧିବି, ମୁଇଁ କାହିଁ ଲିଜ୍ ଦେଇଯିବି ଆର ଗୋଟେ ଲୋକକେ? କାହିଁ ଦରକାର ଅଛେ? ଏଇଟା ଇଣ୍ଡିପେଣ୍ଡେଣ୍ଟ ଯେନ୍ ଜିନିଷଟା ଅଛେ, ଆମେ ଖଟମୁ ଆମେ ଖାଇମୁ, ଆମେ ପରିଶ୍ରମ କରମୁ ଆମେ ଖାଇମୁ। ଇଣ୍ଡିପେଣ୍ଡେଣ୍ଟ ଯେନ୍ ଜିନିଷ ଅଛେ, ସ୍ୱାଧୀନତା କାହିଁଥିର ଲାଗି ସ୍ୱାଧୀନତା ଉପରେ ଇଣ୍ଟରଫିୟର କରାହଉଛେ? କାହାର ସ୍ୱାଧୀନତା ଉପରେ ଇଣ୍ଟରଫିୟର କରବାର କାହାର ଇଏ ନାହିଁ ନା? ତ ଏଇ ପର୍ଟିକୁଲାର ଜିନିଷକେ ସମସ୍ତଙ୍କର ମଙ୍ଗଳାର୍ଥେ, ସମସ୍ତଙ୍କର ସମସ୍ତଙ୍କେ ଜାଗୃତ କରାବାକେ, ସମସ୍ତଙ୍କେ ବଞ୍ଚାବାକେ କଂଗ୍ରେସର ଏଇଟା ଲଢ଼େଇ। ମୁଇଁ ଗୋଟେ ବ୍ଲକ ସଭାପତି ହିସାବରେ ସୁଯୋଗ ପାଇଛେ, ଆମର ଭାରତ ଦାଦା ଯିଏ ଡିଷ୍ଟ୍ରିକ୍ଟ କଂଗ୍ରେସ କମିଟି ପ୍ରେସିଡେଣ୍ଟ ସହିତ ସବୁ ଜିନିଷ୍କେ ବ୍ରିଫ୍ କଲେ, ସେ ଲଢ଼େଇରେ ଆମେ ଭାଗିଦାର ହେବାକେ ନର୍ଲା ବ୍ଲକ କଂଗ୍ରେସ କମିଟିର ସମସ୍ତ ମା ଭଉଣୀ, ଆପଣମାନେ ଦେଖିଥିବେ ମା ଭଉଣୀ କକା ଦଦା ବୋବା ସମସ୍ତେ ଆଜି ଆସିକରି ପହଞ୍ଚିଛନ୍। ହଉଛେ ଲୋକଙ୍କୁ ଜନଜାଗରଣ କରବାର ଲାଗି ବିଜେପି ସରକାର ଯେନ୍ କଲା ଆଇନ ବନେଇଛେ, ଫାର୍ମ ଆକ୍ଟରେ କୃଷକମାନଙ୍କର ଜମିକେ ଅଲରେଡ଼ି ସେ ନେଇଗଲା ନା, ସେଇ ଜମିକେ ମୁକ୍ତି କରବା ଲାଗି, ଗରିବ ଲୋକମାନଙ୍କର ଜମିକେ ଗରିବ ଲୋକକେ ହସ୍ତାନ୍ତର କରବା ଲାଗି କଂଗ୍ରେସର ଏଇ ଲଢ଼େଇ ଆଏ। ଯେନ୍ ତିନିଟା କଲା କାନୁନ ହେଇଛେ, ଏଣୁକରି ଏଇ ଯେନ୍ ଫାର୍ମ ଆକ୍ଟ ବିରୋଧରେ ଏଇ କଂଗ୍ରେସର ଲଢ଼େଇ ଆଏ। ଦୁଇ ନମ୍ବର ଜିନିଷ, MSP ଯଦି ନେଇ ରହିବା, ଚାଷୀମାନଙ୍କର ଯେନ୍ ଶସ୍ୟ ଅଛେ, ଧାନ ଅଛେ, ଚାଉଲ ଅଛେ, ମାଣ୍ଡିଆ ଅଛେ, ଗହମ ଅଛେ, ତାହାକେ ନେଇକରି ବଡ଼ ବଡ଼ କମ୍ପାନୀ ମାନେ ହୋର୍ଡିଂ କରିଦେବେ। ହୋର୍ଡିଂ କରିଦେଲା ପରେ ସେମାନେ ତାଙ୍କର ମନିଚ୍ଛା ତାର ମାନେ ତାହାକେ ପ୍ରାଇସ୍ ରାଇଜ୍ କରି କରି ଗରିବ ଲୋକର ଲାଗି ବିକିବେ। ତିନି ନମ୍ବର ଜିନିଷ, ଗୋଟେ କଥାର ଉତ୍ତର ଦେବାର କଥା, BJD ଆଉ BJP ସରକାର ଯେନ୍ ମିଶିକରି କରୁଛନ୍, MP MLA ମାନେ କରୁଛନ୍, ତ BJD ଆଉ BJP ଜବାବ ଦେବାର କଥା ଯେ ଚାଷୀ କାହିଁକି କୋର୍ଟକେ ନେଇ ଯାଇପାରବା ତାର ଜମିର ଲଢ଼େଇ ଲାଗି, ଏଇଟା ହଉଛେ ମୁଖ୍ୟ ଜିନିଷ। ଚାଷୀ ଆଗରୁ 70 ବର୍ଷ ହେଲା, ସ୍ୱାଧୀନ ଭାରତରେ ବି ହେଲା କି